ଆପଣ କ'ଣ ଭାବୁଛନ୍ତି ଭାରତର ସବୁ ରାଜ୍ୟରେ ସବୁ ସହରରେ ସମାନ ଅଛି କି? ତେଣୁ ଟିକିଏ କମ୍ ବେଶୀ ଚାଲିଛି ଏବଂ ଏଇ ଟ୍ରେନ୍ଟା ରହିବ, ଏଇଟା ପୃଥିବୀ ସାରା ବି ଚାଲିଛି, ତେଣୁ ଯେଉଁଠି ଅଛି ତାକୁ ଆମେ ଅଧିକା ଫୋକସ୍ ଦେଇକି ଆହୁରି କମେଇବାକୁ ଚେଷ୍ଟା କରିବୁ। କାରଣ ଭୁବନେଶ୍ୱରଟା ଆପଣ ଜାଣିଛନ୍ତି, ମୁଁ ବାରମ୍ବାର କହୁଛି ଯେ ମୋବିଲିଟିଟା ମାନେ କଥା ହେଉଛି, ଏଠି ମୋବାଇଲ୍ ପପୁଲେସନ୍ଟା ସବୁବେଳେ କନଷ୍ଟାଣ୍ଟଲି ଚାଲିଛି, ତେଣୁ ସେଇ ଅନୁସାରେ ଚାଲିଛି। ତେଣୁ ଆପଣ ଜାଣିଛନ୍ତି ଏଠି ବର୍ତ୍ତମାନ ସର୍ଭେଲାନ୍ସଟା ଆମେ ଆହୁରି ଫୋକସ୍ ଦେଇଛୁ, ସବୁ ଦେଇଛୁ, ଆଶା କରିବା କମିଯିବ। ନା ନା, ଅନଲକ୍ ପ୍ରକ୍ରିୟା ତ କେବଳ ଲୋକାଲ୍ କଣ୍ଟାକ୍ଟକୁ ଦେଖିକି ହେଉନି, ଆହୁରି ଅନ୍ୟାନ୍ୟ ଆନୁଷଙ୍ଗିକ ବିଭିନ୍ନ ପାରାମିଟରକୁ ଦେଖା ହେଉଛି, ସେ ଅନୁସାରେ ଆବଶ୍ୟକ ପଡ଼ିଲେ ହେବ। ଯଦି ସେମିତି ପରିସ୍ଥିତି ନ ହୁଏ ହେବନି। ଆଜ୍ଞା, ଥାର୍ଡ଼ ୱେଭ୍ ମାନେ କ'ଣ? ଗୋଟେ ୱେଭ୍ ଆସୁଛି ମାନେ ଟ୍ରାଜେକ୍ଟରୀଟା ଅପୱାର୍ଡ଼ ହେବ। ଆପଣ ତ ନିଜେ କହୁଛନ୍ତି ଆମର ଓଡ଼ିଶାରେ ବର୍ତ୍ତମାନ ଟ୍ରାଜେକ୍ଟରୀ ଡାଉନୱାର୍ଡ଼ ଅଛି, ତେଣୁ ବର୍ତ୍ତମାନ ଷ୍ଟେଜ୍ରେ ଆମେ କେମିତି କହିବା ଯେ ଥାର୍ଡ଼ ୱେଭ୍ ଆସିଯାଇଛି ବା ଆସିବ? ଆମେ ଲକ୍ଷ୍ୟ କରିବା, କାରଣ ଥାର୍ଡ଼ ୱେଭ୍ଟା କେବେ ଆସିବ କେତେବେଳେ, ସବୁ କଣ୍ଟ୍ରି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସୁଛି ସେ କଥା ନୁହଁ। କେଉଁ କଣ୍ଟ୍ରି ମାସେ ପରେ ଆସିଛି, କେଉଁଠି 4 ମାସ ପରେ ଆସିଛି, କେଉଁଠି ବି ଆସିନି, ତେଣୁ ଆମର ବି କ'ଣ ହେବ ପରିସ୍ଥିତି ଆମେ ଦେଖିବା। ନାଇଁ ନାଇଁ, ଯଦି ଗୋଟେ ଜାଗାରେ ବଢ଼ୁଛି ମାନେ ନ୍ୟାଚୁରାଲି ଆମେ କହିବା ଯେ ଆଉ ଗୋଟେ ୱେଭ୍ ଆସୁଛି, ତେଣୁ ସେକେଣ୍ଡ ୱେଭ୍ଟା କମିଥିଲା, ଆଉ ଯେତେବେଳେ ଅପୱାର୍ଡ଼ ଟ୍ରାଜେକ୍ଟରୀ ହେଇଛି କିଛି ପରିମାଣରେ ବଢ଼ିଛି, କିନ୍ତୁ ତା'ର ବ୍ୟାପକତା କେତେ ହେବ ସେଇଟା ଭବିଷ୍ୟତ କହିବ। ଆଜ୍ଞା, କୌଣସି ଟୀକା, ଏ କୋଭିଡ଼ ଟୀକା ହେଉ, ମିଜିଲ୍ସ ଟୀକା ହେଉ, ପୋଲିଓ ଟୀକା, 100% ସେଇଟା ଏଫେକ୍ଟିଭ୍ ନୁହଁ। ଆପଣ ଦେଖିଛନ୍ତି ଆମର କେତେ କୋଭିଡ଼୍ରେ ମାତ୍ର 0.34% ହେଉଛି ବା ଆହୁରି କମ୍ ହେଉଛି, କିନ୍ତୁ ଆପଣ ମିଜିଲ୍ସରେ ଆପଣ ଦେଖନ୍ତୁ, ଡାଟା ଦେଖନ୍ତୁ, ମିଜିଲ୍ସରେ ନିଜେ ସର୍ଚ୍ଚ କରି ଦେଖନ୍ତୁ, ପ୍ରାୟ 7% ସେଥିରେ ଫେଲିଅର୍ ହେଉଛି। ତେଣୁ ଆମେ ଯେକୌଣସି ଔଷଧ ହେଉ, ଟୀକା ହେଉ, ଆମେ କେମିତି ଭାବିବା ଯେ ଏଇଟା 100% ହେବ, କିଛି ଫେଲିଅର୍ ହେବନି। ସେଇଟା ପରିସ୍ଥିତିକୁ ଆକଳନ କରିକି ନିଷ୍ପତ୍ତି ନିଆଯିବ, ଆଉ ତରବରିଆ ହେଇକି ନେଲେ ନିଶ୍ଚୟ ଆମେ ବିପଦରେ ପଡ଼ିବା। ସାର୍, ବିଭିନ୍ନ ଯେମିତି ଆମେ ଦେଖୁଛୁ ଯେ ବର୍ତ୍ତମାନ ତ ଓଡ଼ିଶାରେ 2% ପଳାଇଛି ଟିପିଆ ରେଟ୍, ଅନ୍ୟ ଯେଉଁ ଜିଲ୍ଲା ସବୁ ରହିଛି ଗ୍ରୀନ୍ ଜୋନ୍ରେ ଯେଉଁମାନେ ଅଛନ୍ତି, ସେସବୁ ଜାଗାରେ ଧାର୍ମିକ ସ୍ଥଳ ଯେମିତି ମନ୍ଦିର ଅଛି, ଶ୍ରୀମନ୍ଦିର, ସେସବୁ ଖୋଲିବାର ବର୍ତ୍ତମାନ ଯେଉଁ ଦାବି ଉଠୁଛନ୍ତି, ଦାବି କରୁଛନ୍ତି? ନାଇଁ ନାଇଁ, ଲୋକ ତ ଦାବି କରିବେ, ଲୋକ ଆକପଛ ବିଚାର କରୁନାହାନ୍ତି, କିନ୍ତୁ ପରିସ୍ଥିତିକୁ ଆକଳନ କରିକି ସରକାର ନିଷ୍ପତ୍ତି ନେବେ। ଆପଣ ଖାଲି ଖୋଲିଦେଲେ କ'ଣ ହେବ? ଖାଲି ଖୋଲିଦେଲେ ଯେତେବେଳେ ଯେକୌଣସି ପାଣ୍ଡାମିକ୍ରେ ଯେକୌଣସି ଦେଶ ହେଉ ବା ଯେକୌଣସି ରାଜ୍ୟ ହେଉ, ଏଇ ସଡ଼ନ୍ଲି କୋହଳ କରିଦିଆଯାଇଛି, ସେତେବେଳେ ଆପଣ ଦେଖିବେ ଯେ ଫେର୍ ଏଗେନ୍ ଗୋଟେ ଅପୱାର୍ଡ଼ ସର୍ଜ ହେଉଛି, ତେଣୁ ତାକୁ ବି ଆମେ ଲକ୍ଷ୍ୟ ରଖିବା। ଆମେ ପ୍ରଥମେ ନିଜେ ସୁରକ୍ଷିତ ରହିଲେ ସିନା ଅନ୍ୟ କଥା ପାଇଁ ଲୋକଙ୍କୁ କୋହଳ କରିବା। ଆଜ୍ଞା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତ ବହୁତ ଥର ବହୁତ ପ୍ରକାର କହିଛି, କେତେଟା ସତ ହେଇଛି, କେତେଟା ଠିକ୍ ଏକ୍ଜାକ୍ଟଲି ସତ ହେଇଛି କୁହନ୍ତୁ। ତେଣୁ ଏଥର ବି କହିଛି, ସମୟ ଦେଖିବା କ'ଣ ହେଉଛି ଭବିଷ୍ୟତରେ।